ତାଙ୍କ ଉପରେ ପଦକ୍ଷେପ ନିଆହେବ। କିଛି ମିଟୁ ମିଥୁନ ଭାଇଙ୍କ ହାବୁଡ଼ ସେମାନେ ଡାଇରେକ୍ଟ ପଢ଼ୁଛନ୍ତି ସବୁବେଳେ ଭାଇ ନମସ୍କାର ପାଦ ଛୁଞ୍ଚନ୍ତି। ଆରେ ଡରିବେ କ'ଣ, ନାଇଁ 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 ସେଗୁଡ଼ାକ ନେଲା କାହିଁ କହିଲୁ, ସେ ଭଲ ଲାଗିବନି। ମୁଁ ଆଡ଼ଭାଇସ୍ ଯେତିକି ଦେଉଛି ଯେ ପୁରା ଖସାନ୍ତୁ ନାହିଁ, କାହିଁ କହିଲୁ ମା ଭଉଣୀ ପଛରେ ଅଛନ୍ତି। ଯାତ୍ରାରେ ଯୋଉ ଚାଲିଛି ଏବେ କାଳଙ୍କାରୀ ଆଇଟମ ନାଚିକି ଖେଳ କଲେଣି, ନାଇଁ ମୁଁ ପଦେ କଥା କହିବି, ଫିଲ୍ମ ଜମା ଭୁଲି ନାହାନ୍ତି, ଏଇଟା ଭୁଲ। ଆମ ସିନେମା ମାଡ଼ି ଚାଲିଲାଣି, ଆମେ କର ଲେଫ୍ଟ ହେଇ ସାରିଲୁଣୁ ଓଡ଼ିଆ ସିନେମା। କିନ୍ତୁ ତମେ ଯେଉଁ କଥାଟା କହୁଛ, ମୁଁ ତ ଯାତ୍ରା ଲୋକ ନୁହଁ କି, କିନ୍ତୁ ପଦେ କଥା କହିବି, ବାପା ବାପା ଯେତେବେଳେ ଶୁଣ, ଯେତେବେଳେ ଛୁଆ ଜନ୍ମ ହେଉଛି, ଛୋଟ ଛୁଆ ଜନ୍ମ ହେଲା ତା ମା ତ କ୍ଷୀର ଦେଇ ବଡ଼ କରୁଛି, ବୁଝିପାରିଲ କି? ତେଣୁକରି ସେ ସେତିକିବେଳେ ଟିକେ ବିଓର ପିଏ ଦେଇଥାନ୍ତା, ସେ ଛୁଆଟି ସେଇଠି ଠକିନି ମରିଯାଇଥାନ୍ତା। ତେଣୁକରି ମୁଁ କହିବି, ଯେଉଁ ଯାହା ନାଁ ସବୁ ଧରୁଛ କହୁଛ, ସେମାନଙ୍କୁ ଗୋଡ଼କୁ ଗୁଳି ମାରିବା ଦରକାର। ନା ହେଉଛନ୍ତି ଇଏ ଇଏ, ତମେ ଯଦି ତାଙ୍କ ଇଣ୍ଟରଭ୍ୟୁ ନିଅନ୍ତ ନାହିଁ, ଗୋଟାଏ ବୁମ୍ ଲାଗନ୍ତା ନାହିଁ, ତାହେଲେ ଅନେଇଲ ସିଏ ଏତେ ହତ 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 ଗତ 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 ହୁଅନ୍ତେ ନାହିଁ। କିନ୍ତୁ ଗୋଟାଏ କଥା କହିବି, ତମେ ଇଣ୍ଟରଭ୍ୟୁ ନେଉଛ ଠିକ୍ ଅଛି, କିନ୍ତୁ ତାଙ୍କର ଏଇ ଯେଉଁ କାମ ପାଇଁ ସେ ବହୁତ ଜଲ୍ଦି ଅନେଇଲ ହଇରାଣ ହେବେ, ଆଉ ସିଏ ଯେତିକି ହଇରାଣ ନ ହେବେ, ଏ ଯେଉଁ ଯାତ୍ରାରେ ଯେଉଁ ସାମ୍ନାରେ ହାଉ ହାଉ ପଞ୍ଝାଟା ହେଉଥିଲେ ସେଇଟା ହେବା ଉଚିତ ନୁହଁ। ନଗ୍ନତା ନ ରହିବା ଦରକାର, କାହିଁ କହିଲ ଆମେ ମା ଭଉଣୀ ନେଇ ଓଡ଼ିଶାବାସୀ ଐତିହ୍ୟ ସଂସ୍କୃତି ଜଗନ୍ନାଥ ସଂସ୍କୃତିକୁ ବିଶ୍ୱାସ କରୁ ଆମେ। ନାଇଁ ନାଇଁ ସିଆଡ଼କୁ ଯାହା ନା ଅନୁଭବ ମନା କରୁଛି ସେ ନାଁ ଧରିବାକୁ, ଶୁଣୁ ନାଇଁ ନାଇଁ ମୁଁ ଗୁଳି କରିବିନି, ମୁଁ ଏତିକି ଏତିକି କଥା କରିବା, ମୁଁ ଏତିକି କଥା କରିବି, ଏତେ ନାଇଁ ନାଇଁ ଏତିକି କଥା ନାଇଁ, ତମେ ବା ଲେଖିଦେଲ ମୁଁ ଲରେନ୍ସ ବିଶ୍ୱଇ ଅନୁଭବକୁ ହତ୍ୟା କରିବାକୁ ଚାହୁଁଛନ୍ତି, ମାନେ ଏମିତି ବାହାର କଲ। ତେଣୁକରି ମୁଁ ଗୋଟାଏ କଥା କହୁଛି, ଦେଖ ମୁଁ ଗୋଟିଏ କଥା କହିବି, ଶୁଣ ଶୁଣ, ଆମ ସଂସ୍କୃତିରେ ଏଇ ଯେଉଁ ନାଚ, ଏଇ ଯେଉଁ ନାଟ୍ୟ ପରମ୍ପରା ମୋଗଲ ଅମଳରୁ ଆରମ୍ଭ ହେଇଛି ଆଜ୍ଞା, ତା ଦେହରେ ତମେ ଏଇ ଯେଉଁ ଦୁଇ ତିନିଟା ମାଡ଼ି ଯାଇଛନ୍ତି ତାଙ୍କୁ ନେଇକି ଉତ୍ସାହିତ କରିଦେଇଛ, ସେମାନେ ଗଲା ପରେ ଯେଉଁ ସାମ୍ନାରେ ଯେଉଁ ଟୋକା ଗୁଡ଼ାକ ହାଉ ହାଉ ହେଉଛନ୍ତି ତାଙ୍କୁ ସବୁ ଚଡ଼ି ପିନ୍ଧେଇକି ନଚା ହେବ। ଦର୍ଶକ ନୁହଁ, ତା ପଛରେ ତାଙ୍କ ମା ଭଉଣୀ ବସିଛନ୍ତି, ଦର୍ଶକ ନୁହଁ, ସେଇ ଯେଉଁ ପଞ୍ଝାଟା ଆଗରେ ବସି ନାହାନ୍ତି, ଯେଉଁ ପଞ୍ଝାଟା ହାତ ଟାଣନ୍ତି ଟଙ୍କା ଫୋପାଡ଼ନ୍ତି, ସେଇ ପଞ୍ଝାଟାଙ୍କୁ ଗୋଟେ ଯେଉଁ ଆମର ଆର ସଞ୍ଜୟ ସିନେମା ଥିଲା ମୁନ୍ନା ଭାଇ MBBS ଭଳିଆ, ଆଙ୍କୁ ଚଡ଼ି ପିନ୍ଧେଇ ନଚେଇବାକୁ ପଡ଼ିବ, କାହିଁ କହିଲ ତମେ ଜାଣିବା ଦରକାର ଯେ ତମ ପଛରେ ମା ଭଉଣୀ ବସୁଛନ୍ତି। ପଇସା ବର୍ଷା ହେଉଛି ଯେଉଁ କଥା, ସେ ପଇସା ବାଣ୍ଟି ଦେଉଛନ୍ତି ଗୋଟେ ଆର୍ଟିଷ୍ଟ ମାସସାରା କାମ କରିକି ସାଇକେଲ କିଣିପାରୁନି, 25 ବର୍ଷ ପରେ ଏବେ ଗୋଟେ ମୋଟରସାଇକେଲ ପୁଅ କିଣିକି ଦେଇଛି, କହିଲା 2356 ଟଙ୍କା ମାସକୁ ଦବ କିସ୍ତି, 4 ଦିନରେ 4 ଚକିଆ କିଣି ଦେଉଛି। 4 ଚକିଆ କିଣିବା ପଛରେ ମିଡିଆର ହାତ ଅଛି, ତମେ ତାଙ୍କୁ ଯେମିତି ଏମିତି ଷ୍ଟାର କରେଇ ଦେଇଛ, ଧର ସିଏ ଯାଇ ନାଚିଲେ, ନାଚିଲା ପରେ କୌଣସି ମିଡ଼ିଆ ଦେଖେଇବ ନାହିଁ ଯେ ସିଏ ଏମିତି ନାଚିଲା ଏମିତି ହେଲା, ସିଏ ତ ଭୁଲ କରିଦେଉଛି, ତମେ ଫଟାକି ତାକୁ ଦେଖାଉଛ, ଦେଖେଇଲା ପରେ ସେ ରାତାରାତି ଷ୍ଟାର ହେଲା, ଯେତିକ ଲୋକ ସମସ୍ତେ ଶୋଧୁଛନ୍ତି, ସମସ୍ତେ ଗାଳି ଦେଉଛନ୍ତି, ଫେର ଲୁଚିକି ମୋବାଇଲଟା ଦେଖୁଛନ୍ତି, ମୋ ଭିଉ ସମୁଦାୟ 7ଟା ଲୋକ ହେବ ଅବିଆ ଯେଉଁ ନେଉଛ, ଶୁଣ ସିଏ ଯେତେବେଳେ ଯେଉଁ କଥାଟା କହିଦେଉଛନ୍ତି, ଏଇ ଯେଉଁ ବାଗାନା ଗଛ ପାଖରେ ସୁରେଇ ଯେଉଁଠି କୁହେ, କହିଦେଲା ପରେ ସେ କେତେ ଲୋକ ତତେ ମାନେ ଅଜଣାରେ ଖସି ଯାଉଛି, ଅଜଣାରେ ଖସୁଛି କି ଖସୁଛ ମୁଁ ବୁଝିପାରୁ। ଗୋଟିଏ କଥା କରିବ, ଏଇ ଯେଉଁ ଭୁଲ ଭାଲ ଯେଉଁମାନେ କରୁଛନ୍ତି ତାଙ୍କ ପାଇଁ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ମନ୍ତ୍ରୀ ମନ୍ତ୍ରୀ ବହୁତ ବୟାନ ଦେଲେଣି, ମୁଁ କିନ୍ତୁ ଗୋଟେ କଥା କହିବି, ଏମାନେ ଜଗନ୍ନାଥ ସଂସ୍କୃତିରେ ଏ କାମକୁ ବନ୍ଦ କରନ୍ତୁ, ନହେଲେ ଶନି ମହାସେନା January 1 ଓପନିଂ ଫୁଲନକରା ଛକ ହିସାବ ମାଗିବ, ହିସାବ ନେବ ଏବଂ ଜେଲ୍ ଯିବ। ନିଶ୍ଚୟ ନା ଭାଇ, ଏ କଥା ପାଇଁ ଲଢ଼େଇ କରିବାନି, ଆମ ଓଡ଼ିଆ ସିନେମା ପାଇଁ ଆମେ ଲଢ଼େଇ କରୁଛୁ। ଶନି ମହାସେନା ସମସ୍ୟା ସମାଧାନ, ଏଇଟା ହେଉଛି ସମସ୍ୟା, ସମାଧାନ ଏଇଆ କରାହେବ ଯେ ସେମାନେ ଯେମିତି ଏ କଥାକୁ ନ ଯିବେ। ନାଇଁ କମ୍ପାନୀ ନାଁରେ କିଛି କରାହେବନି, ତାଙ୍କୁ ନାଇଁ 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 ମୁଁ ଗୋଟେ ଜିନିଷ କହିବି, ଆଜି ତମମାନଙ୍କୁ ଗୋଟାଏ କହୁଛି ଏମୁଠୁ ସମୁଦ୍ର ଯାଏ, ତମେ ଆଜିଠୁ ଇଣ୍ଟରଭ୍ୟୁ ନେବା ବନ୍ଦ କରିଦିଅ ତାଙ୍କର, ତାପରେ ମନକୁ ସେ ଅପସରି ଯିବେ, ଆଉ ଆସିପାରିବେନି। ନାଇଁ ନାଇଁ ଆମର ଆମେ ଆମେ ପୁରା ମର୍ଦ୍ଦ ପୁଅ ହେଲା, ଏତିକି କହି ରହୁଛି, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ତାଙ୍କ ଉପରେ ପଦକ୍ଷେପ ନିଆହେବ।
ଯାହା ବନିଆ ହବ ତମେ ଜାଣିଛ କାହିଁ କହିବି କାହିଁକି ଯେଉଁମାନେ ଖସଉଛନ୍ତି ସେ ତ ଚାଳିଶ ଲୋକ ନାଇଁ ନାଇଁ ରାନୀପଣ୍ଡାକୁ ସଦା ସରିଛି ସିଏ କିଛି ନାହିଁ ଅନ୍ୟ କଥା ହେଉଛି ନାଇଁ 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 ଯେଉଁମାନଙ୍କୁ ନେଇକି ତମେ ବନଉଛ ତାଙ୍କ ପରେ ପଦକ୍ଷେପ ନିଆ ହବ କିଛି ପଢୁଛନ୍ତି ସବୁବେଳେ ଭାଇ ନମସ୍କାର ପାଦ ଛୁଞ୍ଚନ୍ତି ଆରେ ଡରିବେ କ'ଣ ନାଇଁ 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 ସେଗୁଡ଼ା ନେଲା କାହିଁ କହିଲୁ ସେ ଭଲ ଲାଗିବନି ମୁଁ ଆଡ଼ଭାଇସ୍ ଯେତିକି ଦେଉଛି ଯେ ପୁରା ଖସାନ୍ତୁ ନାହିଁ କାହିଁ କହିଲୁ ମା ଭଉଣୀ ପଛରେ ଅଛନ୍ତି ନାଇଁ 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 ଆଇଟମଡେନ୍ସ କରୁନାହାନ୍ତି କ'ଣ ଅସୁବିଧା ଅଛି ଜାଣିଶୁଣି ଖସଉଛନ୍ତି ଖସେଇଲା ପରେ ତମେ ଯେଉଁ ଦେଖେଇ ଦେଉଛ ଖସି ଯାଇଛି ବୁଢ଼ା ମଉସା ଅଜାଣତରେ ତ ନାହିଁ ସବୁ ଜାଣତରେ ତମେ ମିଡ଼ିଆ ପୁରା ବନ୍ଦ କର ଇଣ୍ଟରଭ୍ୟୁ ରହିଲି ତାଙ୍କ ଇଣ୍ଟରଭ୍ୟୁ ବନ୍ଦ କରିଦିଅ ତାହେଲେ ଫେବିକ୍ୱିକ୍ ଫେବିକ୍ୱିକ୍ ଲଗାଅ କ'ଣ ଯାହା ହେଉଛି ଆଉ ଟିକେ ସୁର ହେଇକି ପଚାରି ଦିଅ କ'ଣ ହେବ ହେଲା ରହିଲି ଧନ୍ୟବାଦ ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ।